चलो शीत तो आरंभ हो गला आज चलो सकाल टे महावीर को दर्शन करी आज ब्लॉग बनवा लेट्स गो। घर को तो आसवे बुझिपार से छुआ घर से कौन कहते नहीं आस आम ये समाधान कर सी कौन घर को आसवे से केस भी देवे थाना केस भी देवे से छुआ खाली अबागिया छुआ अदुबागिया छुआ गुड़ा सब से खाली राड़े रखिए पिलाटा कौटी से जीव छड़ा तू कौन कर तू कौन कर घर सब ठीक ठाक घरटा दिया हो गाँ लोग कहीं मुझे मोर ना केस चलिए कहीं सी हूँ रागी रागी न रागिला तू दी चार दौन रागी समय पूरा तो माने ये से रागी रागी से बसी आसतु कथा बुझे रागी रागी से बस ये तो कलरटा धर सी तो कलरटा धर नहीं या चांस मिलगला से जानी आगुरी एमती कल कर असिस्टाट नरमा छुआ एमती धमकाऊँ कल कर भावी मुझे हईराण कर करू भुवनेश्वर था इे न आस जहाँ कर सियाड़ था इे जहाँ जमी हम तोर अच्छे मैनेज कर आशीष गुड़े कौन फोन न कर फोन करना फोन सी तो नाला फोन कर कहल फेर सका सी बाहर फोन कर रास्ता हो जाऊँ 10 मिनट गाड़ी में गाड़ी बस डर ठीक है डाकिला फोन कर बारंबार तुम सब रखुच कौन समस्त मिसे बोले तुम्हें तो जाच मो पिलाटा पिलाटा हूँ राजी पिलाटा तुम्हें कहीं खाली खाली तार किसी था तुम्हें बाहर तुम से कहीं बाहर असुविधा से क्या डाक निजे एकाटिया हैंडल कर तुम्हें कहीं हूँ डाक फोन कर सब जार जोटा है चबल डाक गुंडा गोटे गुंडा गोटे समस्त देखुची जो जी जार जार जहाँ हम डाक दियो से बुझ जार जहाँ हूँ डाक दियो मरापिटा डाक दिए हाँ बा किसी बुझार नहीं सुझ आशीष तो निरीह पिला से शांत छुआटे से तो ये तो हईराण कला हईराण कर सी पारि नहीं हैंडल करी तुम घर कौन भल मत कही था ना क्या कही केसटा घरे केस से झील पूरा झील को पचरा झील को झील जब कही दिखा हाँ मो गंडल झील पूरा फोन कर साइलेंट सी एका साथ 2 जन भूल पाऊँ हाँ से टका भल पाऊँ एक 2 जन केमी भल पाई मत 2 जन बाड़ापिटा हे तू निजे मत ठीक अच्छे ये शिकार कर ठीक अच्छे मुझे जाने सी मो साथ कथबार्ता कर भल पाइरा कि आम आम कौन खराब कम कर ठीक अच्छे सैड हो तू रात मत खाई डेली फोन कर तो बोल मांगी तो सैड चुप हो गला ना से देखुची चढ़ी पार
ଫୋନ୍ କରି ଚଢ଼ୁଛି ଆଉ ଚଢୁଛି ଆଉ ମତେ କହିକି ମୋତେ ଖାଇ ଚଢ଼ୁଛି ଆଉ ଆମକୁ ସମକେ ଦୋକାନ ଆସେ ଇଏ ଯଦି ସଦାସତି କରିଦିଅନ୍ତା ଇଏ ତାର ଶାନ୍ତ ଝିଅ ସେ ଦେଖୁଛି ଆକୁ ସଦିଲା ଇଏ ଶୁଣୁଛି ସେ ଶୋଧୁଛି ଆଉ ଇଏ କାହ୍ନା ଶୁଣିଛି ଶହେ ମାହାଗିଆ କ'ଣ କରିବୁ ପୁରା ଶୁଣୁଥିଲି କାହ୍ନା କରିଛି କହିଲି ପରା ଇଏ କିଛି ନୁହଁ କ'ଣ ଏ କେସ୍ କ'ଣ ମୁଁ କହିବି ଆସିଲା ବେଳେ ବାଟରେ ଆକୁ ପାଇଲି ମୁଁ ନେଇ ଆସିଲି ଆସିବା କଥା ଆସନ୍ତୁ ତ କହୁଛି ସିଏ ମାଡ଼ି ମାଡ଼ିକି ସେ ନାୟକ ସାହି ସେ ଯିବେ ସେ ଲିଟୁ ପାଖକୁ ଲିଟୁ ଆସିବ ଲିଟୁ ହେଉଛି 13 ନମ୍ବର ମୁଁ ଆପଣଙ୍କୁ ମିଛ କାହିଁ କହିବି ମାନେ କହିବ ଲିଟୁ କାଉନ୍ସିଲର 13 ନମ୍ବର ଚନ୍ଦା ହେଇକି ଗାଡ଼ି ରଖିବ ସିଏ ବି ଭାରି କ୍ରିଟିକାଲ ଲୋକ ବୁଲେଟ୍ ଗୋଟେ ଧରି ବୁଲେ ସିଏ ମାଡ଼ି ମାଡ଼ିକି ଆସିବ ବାଟୁଆ ସାର୍ ନହେଲେ ଠୁଲିଆ ମୁଁ କଣଟା କହିବି ଏତିକି ବାଟ ପର୍ଯ୍ୟନ୍ତ ଆସିବ ଆସିଲେ ଆମର ଏଇଠି ଯାଇ ବୁଝାବୁଝି କରିଦେବା ଆଉ। ମୁଁ ତାକୁ କେତେ ବୁଝାଉଛି କାଇଁ ମୁଁ ତ କିଛି ଅସୁବିଧା ମାନା ପଶିବେନି ମାନା ନିଜ ଆଡ଼ୁ ପଶିବେନି ମାନା ନିଜ ଆଡ଼ୁ ପଶିବେନି ମାନା ନେଚର ଫୋନ କରି କୁହେ ମନା ମାନା କହିବା ତ ନିଜ ଆଡ଼ୁ କୁହନା ସିଏ କେସ୍ ଆଇଲେ ଦେଖିବ ମାନା ଏଇଆ କହିବେ ମୁଁ ତାକୁ କାଲି ଚଗଲୁ କହିଲି ଆଶିଷକୁ କହୁନ ଆଶିଷ ଗୋଟେ ଏଫଆଇଆର ଗୋଟେ ପକେଇ ଦେଉନେଇକି ମୋ ଘରେ ପଶିକି ମୋ ଏମିତି ଗଣ୍ଡଗୋଳ କରିଛନ୍ତି ମୋ ଦୋକାନରେ ପଶିକି କହିଲା ସେ ଝିଅ କେସ୍ ଏକା ତା ନାଁ ଉଠିବ ସେ ସେଇଥିପାଇଁ କରୁନି ନ ଉଠିଲେ ୟା ଇଏ ଫସିଯିବ ଯିଏ କ'ଣ ଆସିଛି ସେଟା ଇଏ କରିବୁ ମୁଁ ଆସିଛି ଫୋନ କରି ଯଦି କେସ୍ ଆସିବ ତୁ ପୁରା ମୁଣ୍ଡକୁ ନେବୁ ସଫା କଥା ସେଇଟା ତ ଆଶିଷଟା ସେଥିପାଇଁ ଚୁପଚାପ ଆଶିଷ ସେ ଝିଅ ଛୁଆଟା ଆଉ ମୋ ନାଁଟା ଗୋଟେ ଲଭ୍ କେସ୍ ଫସିବ ସେଇଥିପାଇଁ ଗୋଟେ ଇଏ ହେଉଛି ହେଲା ସେ ସେଇଥିପାଇଁ କିଛି କହୁନି ଲାଞ୍ଚରୁ ଗୋଟେ ଲଜ୍ଜା ଅଛି ତ ସେଇଟା ଯାଉଛି ଆଉ କେସ୍ଟା ଆମ ପଟରେ ଷ୍ଟ୍ରଙ୍ଗ ଅଛି ଯଦି ବି ହୁଏ ଆମ ପଟରେ ଷ୍ଟ୍ରଙ୍ଗ ଅଛି ସିଏ ଆଗେ ଆସିକି ଦୋକାନରେ ପଶିକି ମାରିବଳ କରିଛନ୍ତି ସେଇଟା ବଡ଼ ପ୍ରୁଫ୍ଟା ସେଇଟା ତାପରେ ଆକୁ ଡାକିଛନ୍ତି ଆସି ସମାଧାନ ଇଏ କହିବ ୟାକୁ ସମାଧାନ କରି ଡାକିନାହାନ୍ତି କିନ୍ତୁ ଆକୁ ପଚାରି ତ ତୁମେ କାହିଁ ଯାଇଥିଲ ଇଏ କହିବ ଆମକୁ ଫୋନ୍ କରି କହିଲେ ଆସ ଯାହା ହେଲା ସମାଧାନ କରିବା ଆକୁ ସେଇଟା ବୁଝେଇବ ଆମକୁ ଆସ ଆମେ ତୁମ କଥା ବୁଝିବୁ ଆସ ଏତେ ମାଡ଼ୁଆ ହେଇଛ ଆସ ଆମେ ତୁମ ମାଡ଼ୁଆ ଦେଖିବା ଆମେ କେତେ ଏଇଗୁଡ଼ା କହିବନି ଯେଉଁ ତାଉରେ ଯାଇଛୁ ଆମେ ଯାଇକି ବାଡ଼େଇବୁ ସେ ଚକ୍କର କହିବ ସେ ଡାକିଲେ ଯାହା ହେଲା ମାଡ଼ ଗୁଡ଼ା ଆସ ସମାଧାନ କରିବା ସେଇଥିପାଇଁ ଯାଇଥିଲୁ ହେଇଗଲା ଆଉ ସବୁଠୁ ବଡ଼ ଜିନିଷ ଏରିଆରେ ଆମେ ଯାଇଛୁ ସମାଧାନ କରିବାକୁ ମାଡ଼ଗୋଳ ତାଙ୍କର 20-30 ଜଣ ପିଲା ଠିଆ କରିକି ଆମେ ମରାଧରା କରିଛୁ ମରାଧରା କରି ନେଇକି ପଳେଇ ଆସିଛି ସାଙ୍ଗେ ସାଙ୍ଗେ ସବୁ ନେଇକି ପଳେଇ ଆସିଛୁ ନହେଲେ ରଖିଥିଲେ ଇଏ ଷ୍ଟାର୍ଟ ହେଲେ ଥରେ ବନ୍ଦ ହବ ମନ୍ତ୍ର ଶିଖିଛୁ ପଢ଼ ବବିଲି କିଛି ଶିଖିନି ମନ୍ତ୍ର କ'ଣ ମନ୍ତ୍ର ଶିଖିଛୁ ପଢ଼ ବା ପଢ଼ୁନୁ ମନ୍ତ୍ର ଶିଖିନୁ ବ୍ରାହ୍ମଣ ଘର ଛୁଆ ନା ହଉ ତୋର କିଛି ଦେଖାଉନି ତୁ ମନ୍ତ୍ର ପଢ଼ ଆଉ କିଛି ମୋତେ ଆସିବନି 17 ବର୍ଷ ହେଲାଣି ବ୍ରାହ୍ମଣ ଘରର ଛୁଆ ତୁ ତୋତେ ମନ୍ତ୍ର ଆସିବନି ବବିଲି ତୁ କେମିତି ଆଗକୁ ଶୁକୁତୁନି ପୂଜା କରିବୁ ଶୁକୁତୁନି ପୂଜା କେମିତି କରିବୁ ଏତେ ଠାକୁର ରଖିକି ଓମ୍ ଭୂର୍ଭୁବଃ ସ୍ୱାହା କହିକି ଛାଡ଼ି ଦେଉଛୁ ଗାୟତ୍ରୀ ତ ନାହାନ୍ତି ଗାୟତ୍ରୀ ମନ୍ତ୍ର ପଢ଼ିକି ଛାଡ଼ି ଦେଉଛୁ ଗାୟତ୍ରୀ ଶିବଙ୍କ ମନ୍ତ୍ର ସେଟା କା ମନ୍ତ୍ର ଓମ୍ ଭୂର୍ଭୁବଃ କା ମନ୍ତ୍ର ସେଟା ଓମ୍ ଭୂର୍ଭୁବଃ ସ୍ୱାହା କା ମନ୍ତ୍ର ହଇରେ ସାଲା ତୁ ଗୋଟେ ଏତେ ବଡ଼ ଘରର ପତି ବଂଶର ମର୍ଯ୍ୟାଦା ତୁ ଗୋଟେ ଏତେ ବଡ଼ର ଛୁଆ ହେଇକି ଏତେ ବଡ଼ ବଂଶର ଛୁଆ ହେଇକି ଗୋଟେ ମନ୍ତ୍ର ଜାଣିନୁ ଓମ୍ ଭୂର୍ଭୁବଃ ସ୍ୱାହା କରି ଛାଡ଼ି ଦେଉଛୁ କାହାକୁ ଚନ୍ଦନ ଲଗାଉଛୁ ସାଇ ବାବା ଆବେ ସାଇ ବାବା ତ ଚାନ୍ଦ ମିଆଁ ତାକୁ କାହିଁ ଚନ୍ଦନ ଲଗାଉଛୁ ମୋ ଧର୍ମକୁ ପରିବର୍ତ୍ତନ କରିଦେଉଛି ଜୟଜନ ଖବର କ'ଣ ଗୋଟିଏ ପ୍ରୟାସ ନିଜ ପିତାଙ୍କୁ ମୋ ପ୍ରକୋପରୁ ବଞ୍ଚେଇବା ପାଇଁ ଗୋଟିଏ ପ୍ରୟାସ ତମର ବାଣୀ ଆଉ ତମର ଏ ଦୃଷ୍ଟି ଦୁହେଁ ସ୍ୱୀକାର କରୁନାହାନ୍ତି ଯେ ତମ ପିତାଙ୍କର ଟିକେ କମ୍ ଜଣା ପଡୁଛି ଟିକେ କମ୍ ଜଣା ପଡୁଛି କିନ୍ତୁ
ତଥାପି ମୁଁ ଏ ମନ୍ତ୍ରଣ ସ୍ୱୀକାର କରୁଛି। ସେ ଖାଉଥା ସେ ଥାଇରଏଡ଼ ରିପୋର୍ଟଟା ଆସୁ ସେଠି ଭଲ ମେଡ଼ିସିନ ମିଳୁଛି ସେଠି ଦେଖେଇକି ଭଲ ମେଡ଼ିସିନ ନେଇକି ଆସିବା। ପ୍ରତିଯୋଗିତାରୁ ଓହରି ଆସିବା। ତୁ ଆଉ କାହିଁ ଯିବୁ ମୁଁ ନେଇକି କହିକି ଆଣିବି। ତୁ ଯଦି ଯାଇକି ଦେଖେଇବୁ ନହେଲେ ମୁଁ ଯାଇକି କହିକି ନେଇ ଆସିବି ଆଉ କ'ଣ। ଶିବ ଭକ୍ତ ହିଁ ଲଗେଇ ନେଇଯିବି ଆଉ ଏବଂ ତାପରେ ମିଥିଳାରେ ହଁ ଆଉ ମୁଁ ସକାଳୁ କାହିଁକି ମୋର ତ ରିପୋର୍ଟ ଆଣିବି ଦେଖେଇବି ନା। କିନ୍ତୁ ସିଏ 11ଟା ଯାଏଁ ରହିବ ଡକ୍ଟର 11ଟା ପରେ ରହିବନି 10ଟା ପରେ ଯିବା ଆଉ। ଶୋଇଛି ରୋଷେଇ ଦେଲାକୁ କ'ଣ ଏଇ ଭଣ୍ଡିରେ ପଶି ଯାଉଛି ଯେ ଧନୀ ତ ଶହ ଶହ ବାଣ ସନ୍ଧାନ କରିପାରିବ କାରଣ ସେଥିରେ ଟାଣିବାର ବଳ ସହିତ ନମ୍ରତା ବି ଥାଏ। ତମ ଖବର କ'ଣ? ନଥାଏ। କ'ଣ ତମ ସହିତ ଟିକେ ମୁଁ ଆଳାପ କରିପାରୁନି ଭେଟିବା ପରେ ମୁଁ ସ୍ୱୟଂ ଟିକେ ନିଜର ଫ୍ରି ହେଇପାରୁନି। ଅସ୍ତିତ୍ୱ ହରେଇ ବସିଥାଏ କାରଣ ସେଥିରେ କଠୋର ବିଗତ ଥାଏ କିନ୍ତୁ ନମ୍ରତା ନଥାଏ। ନିଜର ଅହଙ୍କାର ଏବଂ କ୍ରୋଧ ତ୍ୟାଗ କରିଦିଅନ୍ତୁ ନମ୍ରତା ଆପଣ। ଏମିତି ନ ହେଉ ଯେ ସଂସାର ଏକ ମହାପରାକ୍ରମୀକୁ ସମୟ ପୂର୍ବରୁ ହିଁ ହରେଇ ବସିବ। ଜୟ ଜୟ କହିଛନ୍ତି ଏମିତି ଆଉ ନ ହେଉ ଯେ ସଂସାର ଆପଣଙ୍କୁ ଏକ ଶିବ ଭକ୍ତ ରୂପରେ ନ ଜାଣି ଏକ ଅହଙ୍କାରୀ ରୂପେ ସ୍ମରଣ କରୁ। କୋଉଦିନ ଇଏ କରିବାକୁ ପଡ଼ିବ ଟିକେଟ କରିଦେବ ଅଟୋରେ ନେଇଯାଇକି ଯେଉଁ ପ୍ରେସ୍କ୍ରିପ୍ସନ୍ ନ କଲେ ଆଉ ଔଷଧ ଦେବନି ସତରେ ସେ ବୁଧବାରିଆ ପ୍ରସ୍ତୁତିରେ ଶୁକ୍ରବାରିଆ କରିବୁ ତାକୁ ଅଟୋରେ ନେଇଯିବ ଗାଡ଼ିରେ ବସିକି ଯାଇପାରୁନି। ଅଟୋଟା ନେଇଯିବା ଦୁଶହ ନେବ ଆଉ ଏ ରାବଣ ପ୍ରସନ୍ନ ହେଲା। ଖାଲି ଦେଖେଇଦେବ ମହାବଳୀ ଟିକେଟ ଆଗରୁ କରିଦେଇଥିବ ଖାଲି ଦେଖେଇକି ଆସିବା ସେ ନିଲୁଆ କହିଲା ସେ ମନା କରୁଛନ୍ତି ଆଉ ଦେଉନାହାନ୍ତି ଆଉ ବର୍ଷେ ହେଲା ଦେଉଛନ୍ତି ସେଇ ପ୍ରେସ୍କ୍ରିପ୍ସନ୍ ଔଷଧ ଟିକେଟ ଭବିଷ୍ୟତର ଆଉ ଯେ ଗର୍ଭରେ କହିଲେ କଣ ପେସେଣ୍ଟ ନ ଲୁଚିଛି ଦେଖିଲେ ଆମେ ଏ ଔଷଧ କଥା ଦେବୁ ତ ମୁଁ ଜାଣିନି। ଏହା ସେମାନେ ଦେଖିବାର ଦି ମାସକୁ ଦିବ୍ୟ ନେଇ ଦୃଶ୍ୟ ଆସିବେ। ମୁନି ଋଷିଙ୍କ ପାଖରେ ଥାଏ ଆଉ ମୁଁ ତାହା ନୁହଁ। ଔଷଧ ଦେବାରେ କମିବ ନା ମୁଁ ତ କେବଳ ଜଣେ ପୁତ୍ରୀ। ଶୋଉଛନ୍ତି ଯିଏ ଦେଖୁଛ ବର୍ତ୍ତମାନ କେତେ ନିଜ ତୁମ ପିତାଙ୍କ ଚିନ୍ତା ଦ୍ୱାରା କରୁଛି ସେ। ଆମନ୍ତ୍ରିତ ଅତିଥିଙ୍କର ସ୍ୱାଗତ ଜୟ କରିବା ଜୟ ପାଇଁ ଦେଖୁଛ ପ୍ରସ୍ତୁତ ତୁମର ଅଛି। କେତେ ଚିନ୍ତା କରୁଛି। ମନ୍ତ୍ରୀବର ତମକୁ ଭାରି ଭଲ ପାଏ ଯେ ସେ ଲଙ୍କେଶଙ୍କର ଆଦର ତମକୁ ଭାରି ଭଲ ସତ୍କାରରେ ପାଏ। ଯେମିତି କିଛି ଅଭାବ ନ ରହିବ। ଅଦ୍ଭୁତ। ଭାଇ ଆଣିକି ମଜା ଟିକେ ହେଇଗଲା ମଜା ଟିକେ ଆଣିକି ହେଇଗଲା କ'ଣ ସେ ବର୍ଷା ହେଇଥିଲା କଦଳୀ ଛୁଇଁ ଆଳୁ ସୋରିଷ ଦିଆହେଇଥିଲା। କଦଳୀ ନାହିଁ ସେମିତି ହଉଛ ମୁଁ କହିଲି କ'ଣ ଇଏ ଲାଗୁଛି ଅଲଣା ଇଏ ରାଗ ହେଇଛି ଯେ କ'ଣ ସୌମ୍ୟ ବା କହିଲା ମୋ ମୁଣ୍ଡ ଫୁଣ୍ଡ ଗରମ ହେଇଗଲା। ମା ତାର ମସଲା କରି ରଖିଛି କହିଲା ଲେମ୍ବୁ ଚିପୁଡ଼ି ଦେଇକି ଲୁଣ ପକେଇ ଖାଇଲା ମା ତାର ମସଲା କରୁଥିଲା କରୁ କରୁ ଯାଇଛି ବାଥରୁମ୍। ଇଏ ତାର ଆସିକି ଖେଞ୍ଚି ପକେଇଛି ତାକୁ ଖେଞ୍ଚିଛି ତ ଖେଞ୍ଚି ଲଙ୍କା ଫଙ୍କା ନାଦି ଦେଇଛି। ମା କହିଲା କ'ଣ ଏମିତି ଦେଖାହେଲା କହିଲା ମୁଁ ଲଙ୍କା ପକେଇଛି। ମା କହିଲା ତତେ କହିଥିଲି ଲଙ୍କା ପକେଇବ। ମା ଲଙ୍କା ବାଟିଥିଲା ମା ହଁ ବାଟିଥିଲା ଇଏ ଆଉ ପକେଇ ଦେଇଛି ଲଙ୍କା ପୁରା ଏକଦମ ଜହର କରିଦେଇଛି କାଲି ଆଉ କେହି ବାବା ଯୋଉ ଗଣା ଗୁଡ଼ା ମାଆକୁ ଦେଲେ ହେଲା ମୁଁ ଆହୁରି କହିଥାଏ ଯାଇକି ମା କହିଲା ବାବା ଆସିକି ଯୋଉ ଗଣା ଗୁଡ଼ା ମାଆକୁ କି ବାଳ ଭଳିଆ ରୋଷେଇ କରିଦେଇଛୁ ଆଉ ଏ ଘରେ ରହିବିନି। ମୁଁ କହିଲି ମା କରିଛି ନା ସେଇ କରିଛି ତୁ ତ ରାହା ବାଣ ଚାଲିଲା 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 ଗିଅଣା। ମୁଁ କହିଲେ କ'ଣ ହବ କହିଲେ ବାବା ସକାଳୁ ବାବା ଉଠିକି ସେ କଦଳୀ କାଟୁଛନ୍ତି। ମା ଆଉ ସକାଳୁ ଉଠି ପାରୁନି ତା ଗୋଡ଼ ହାତ ବହି ବଥା ହେଉଛି। ଉଠିକି ଚା କରୁଛି ନିଜେ ପିଉଛି ବାବାଙ୍କୁ ଦଉଛି ପୁଣି ଶୋଇପଡ଼ୁଛି। ବାବା ପୂଜା କରିସାରିକି ଅଫିସ୍ ଯାଉଛନ୍ତି। ହଁ ଯା ସିଆଡ଼େ ଟିଫିନ୍ କରୁଛି ସକାଳୁ ଆଉ କିଛି କହିପାରୁନି। ସେ ବଡ଼ି ତାର ପୁରା ଫୁଲିଗଲାଣି ବହୁତ ଟେନସନ୍ରେ ରହୁଛି। ସମସ୍ତଙ୍କର ହବ ସେଇଆ ସିଏ ସମସ୍ତଙ୍କୁ ଦେଖୁଛି ସମସ୍ତଙ୍କ ଛୁଆ ବାହା ହେଇକି ଛୁଆ ଫୁଆ ହେଇଗଲେଣି ସେ ଟିକେ ସେଗୁଡ଼ା ଭାବୁଛି ବସିକି ସେଇଥିପାଇଁ ତା ମୁଣ୍ଡଟା ଟେନସନ୍। ସିଏ ସେଗୁଡ଼ା ପୁଟୁ ନନା ଅଛି ବନାନୀ ଅଛି ଲକି ନନା ଅଛି କାଣ୍ଡିଏ କାଣ୍ଡିଏ ଲୋକ ଅଛନ୍ତି। ହଁ ଏତେ ଭାବିଲୁ କ'ଣ ଚଲାବୁଲା କରିବି ଡାକ୍ତର ପଇସା ଖାଇବା ତୋର ଯାଉଛି ନା କାହାର ଯାଉଛି
କାଳିଆ ଦେଇଛି କାଳିଆକୁ ଡାକିଲେ ଦେଇକି ଯୋଉ ଚିନ୍ତା କରେନା ଖାଇବୁ ପିଇବୁ ଯୋଉ ମନ ବୁଝେଇ ଯୋଉଟା ଭାଗ୍ୟରେ ଥିବ ସେଇଟା ହବ। ମୋ ଭାଗ୍ୟ ଏତେ ଖରାପ, ମୋ ଜୀବନ ସବୁ ମୁଁ କାହିଁକି ମାନେ ଜନ୍ମ ହେଉଥିଲି ଏଇଗୁଡ଼ା ସବୁ ଭାବୁଛି ବସିକି ଆଉ। ଚିନ୍ତା କଲେ କ'ଣ ମୋତେ ଗୋଟେ କଥା କଲେ ବାହା ହେଇକି ବି ସମସ୍ତେ କ'ଣ ଖୁସିରେ ରହିପାରୁଛନ୍ତି। ଏଇ ଗୋଟେ ରପାଣ ପୁଅ ଦେଖୁନ୍ତୁ ସେ ଗୋଟେ ଛୁଆ ଜନ୍ମ କରିଦେଇକି ସେ କି ହିନସ୍ତା ହେଉଛି, ଗୋଟେ କିଏ ବୁଝେଇବ ତାକୁ କିଏ ଚିଲଉଥିଲା ସେମାନେ ସେମାନେ ତାକୁ ବାନ୍ଧେଇଛନ୍ତି ରଡ଼ ହଜାର ହଉଛନ୍ତି ପଡ଼ିକି ଡାକ୍ତର ସେ ପୁଣି ଭଲ ପାଇକି ବାହା ହେଲା, ତାକୁ ନେଇକି ବାହାଘର କରିକି ଆଣିଲେ, ଛୁଆଟେ ହେଲା, ତା ମସ୍ତିଷ୍କ ଚେଞ୍ଜ ହେଲା ନା। ମୋତେ ଗୋଟେ କଥା କହ, ଭଲ ପାଇଲେ କମ୍ ବୟସରୁ ଭଲ ପାଇଲେ ବାପା ମା କହିଲେ ହଁ ବାହାଘର କରିଦେ, କମ୍ ବୟସରୁ ବାହା ଏଇ କେନ୍ଦ୍ର ତାଙ୍କର କିଛି ଉଠୁ କେତେ ବଡ଼ ସେ କ'ଣ ବାହା ହେଇପାରିବ। ମୁଁ ସେ କହୁଛି ଶୁଣୁ, ତାଙ୍କର ଏଇନା କିଛି ପ୍ରୋବ୍ଲେମ୍ ହେଲେ ବାପା ମା କହିବେ ତୁମେ ଯାହାକୁ ଭଲ ପାଇଲ ମୁଁ ତୁମର ବାହାଘର କଲି, ମୋତେ ଆଉ ଟେନସନ୍ ଦିଅ ନା। ବାପା ମା କହିଦେବେ ତୁ ଏଇନା ତାଙ୍କୁ ଯୋଉଠି ବି କରିବୁ ନିହାତି ଦେଖା ଚାହାଁ କରିକି ବାହାଘର କରିବୁ। ସେ ଝିଅଟି ଯାହା ହେଲେ ଆସିବ ମାନେ ସେ ନିହାତି ତୋତେ ଦୋଷ ଦେବନି, କାହାକୁ ଦେବ ମୋତେ କହ। ବୁଝୁନି କିଛି, ଖାଲି ସବୁବେଳେ ଖାଲି କି ଭଳିଆ ହଉଛି। ସେ ମାଇଲା ସାଙ୍ଗ ସେ ଝିଅଟାକୁ ତାକୁ ହାତଟା ପୁରା ବଙ୍କିଗଲା ପଛପଟୁ ଦେଖିକି କଞ୍ଚାଡ଼ି ଦେଲା ତାକୁ ତା ଛୁଆ ଏଇ ରପାଣ ପୁଅ ତା ଛୁଆକୁ ନେଇଥିଲା ବିକିବା ପାଇଁ 20 ସବୁବେଳେ ଶୋଇଲା ଗୋଡ଼ ହାତ ଅଚଳ ହେଇଯିବ ତତେ କିଏ ଟେକା ପକା କରିବ। ମୋତେ ବିଦା କର, ମୋ ସମୟ ହେଇଗଲା, ମୁଁ ଆଉ ବଞ୍ଚି ପାରିବିନି, ବହୁତ କରିଦେଲି, ତତେ ଉଡ଼ିବା ଶିଖେଇଦେଲି, ଆଉ ତା କଥା ତ ସେ ତାର ବୁଝିବ। ମୁଁ କହିଲି ତୁମେ ପଳେଇବ ତାପରେ ମୋ ବେକରେ ତୁ ଜମା ଜାଣୁ ମୁଁ ତାକୁ ଭଲ କଥା କହିଲି, ମୁଁ ତୁମେ ପଳେଇବ ତାକୁ ମୋରି ବେକରେ ବାନ୍ଧି ଦେଇକି ପଳେଇବ। କମଳା କେତେ ସାନ କେତେ କଷ୍ଟ ପାଉଛି କେତେ ପଡ଼ିଛି ଯାହାର ଆଇସ ନ ପୁରେ ଆଇସ ଅଛି ବର୍ଷ ଧରି ବସି ଏଇଠି ଅଛି ପାରାରେ କେତେ କଷ୍ଟଟା ପରିବାର ପାଉଛି ସେ ମରୁଛି ନା। ମୋତେ କହୁଛି ଯାହା ଅଛି ସବୁ ତୋ ନାଁରେ କରିଦେବି, ମୋର ପଳେଇବି ମଠକୁ। ମୁଁ କହିଲି ତାକୁ ମୋ ବେକରେ ବାନ୍ଧି ଦେଇକି ପଳେଇବି, ତୁ ସବୁ ତାକୁ ଦେଇ ଦେଉନୁ, ମୁଁ ତତେ କହୁଛି ମୋତେ ଦେ କିଛି, ତୁ ତାକୁ ନେଇକି ଯୁଆଡ଼େ ଯାଉଛୁ ଯା। ମରିବ ପଡ଼ିକି ସେ ଯେଉଁ ସବୁବେଳେ ବସିକି ଭାବୁଛି ନା ମୁଁ କିଛି କରିପାରିଲିନି, ମୋ ଜୀବନରେ କିଛି ହେଲାନି। ମୋତେ ଗୋଟେ କଥା କୁହାଯାଉଛି, ମୁଁ ତାକୁ କାଲି ସେ କଥା ବୁଝାଉଥିଲି, ମୁଁ କହିଲି ତୁ ସିନା ଖରା ହେବି ତୁ ତୋର କଥା କହିବି, 4ଟା ଛୁଆ ଯଦି ଜନ୍ମ କରିକି ଛୁଆକୁ ବାହାଘର କରିକି ନାତି ନାତୁଣୀ ହେଇକି ବି ସିଏ ଆଜି ବି ଭୋଗୁଛି। ତ କ'ଣ ସେ ଭୋଗୁଛି, ସେ କ'ଣ ଭୋଗୁଛି ତା ସହିତ ବସିକି କଥା ହେଲେ ଜାଣିପାରିବୁ ସେ କ'ଣ ଭୋଗୁଛି। ଆଉ ଖାଲି ବାହା କରିବି ଆଉ ଆଜିକାଲି ତୋଜି ଭଳିଆ ଝିଅ ମିଳୁନାହାନ୍ତି। ସିଏ ଭାବୁଛି କ'ଣ କହନି ତୋରି ଭଳିଆ ଗୋଟେ କେଉଁଠୁ ଆଣିକି ତା ବେକରେ ଆଉ ମିଳିବେ। ତତେ ଲାଗୁଛି ଏଇକା ଦେଖୁଛୁ ନା ଟିକେ କିଛି ସ୍ୱାମୀ ଘୁଙ୍ଗୁଡ଼ି ମାରୁଛି ବୋଲି ଡିଭୋର୍ସ କରିଦେଇକି ବସିଛି। ସ୍ୱାମୀ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରୁଛି ମୁଁ ଶୋଇପାରୁନି, ଡିଭୋର୍ସ କୋର୍ଟ ବି ଦଉଛି ଡିଭୋର୍ସ ଜାଣିଛୁ। ଆଉ ଡିଭୋର୍ସ ହେଲା ମାନେ ଯିଏ ବାହା ହେଇଥିବ ପୁଅ ଯିଏ ହେଇଥିବ ଅଧା ସମ୍ପତ୍ତି ସେ ନେବ। ଶୁଣୁନି କିଛି ଖାଲି ଭାବୁଛି ଆରେ ସମସ୍ତେ କ'ଣ ବାହା ହେଇକି ଶିଖୁଛନ୍ତି। ଅନୁସୂୟା ଦିଦି ପୁଅକୁ ଦେଖୁନୁ ସେ କି ହିନସ୍ତା କରୁଛି ତା ସ୍ତ୍ରୀ କି, ତା ଛୁଆକୁ, ତା ମାଆକୁ ଆଡ଼ଜଷ୍ଟ ହେଇଯାଉଛି। ଶାଶୁକୁ ସେ ଭାବୁଛି ଶାଶୁର ଚାକିରି କ'ଣ ନଥାନ୍ତା କ'ଣ ହଉଥାନ୍ତା ତାଙ୍କ ଅବସ୍ଥା। ବାହା ହେଲେ ସବୁ ଖାଲି ଚେଞ୍ଜ ହେଇଯିବେ, ଆଉ ବାହା ହେଲେ ଚେଞ୍ଜ ହେଉଛନ୍ତି, ହେଇ ବାହା ହେଉଛନ୍ତି। ମୋ ଆଗରୁ ସବୁ ନିଶାଡ଼ି ଗୁଡ଼ା ମୁଁ ଦେଖୁନି ନା ସେ କେତେ ଚେଞ୍ଜ ହେଉଛନ୍ତି। ଏଗୁଡ଼ା ବେକାର କଥା ମ, ଏଗୁଡ଼ା ଟେନସନ୍ ଖାଲି ଆଉ କିଛି ବାହା ସେଇଥିପାଇଁ ଘରେ ରହୁନାହାନ୍ତି, ବାହା ତା ବାହାରକୁ ପଳଉଛନ୍ତି। ମୋ ମାଇଣ୍ଡ ଫ୍ରେଶ୍ ହେଇଯାଉଛି, ଘରେ ରହିଲା ମୁଁ ଟେନସନ୍, ଘରେ ଆଇଲା ଆଉ ଖାଲି ପଇସା ଦିଅ ପଇସା ଦିଅ ପଇସା ଦିଅ, ପଇସା ନାହିଁ ପଇସା ଦିଅ ମୋତେ ପଇସା ଦିଅ, ଘରକୁ ଆଇଲା 24 ଘଣ୍ଟା ଖାଲି ପଇସା ଦିଅ। କୋଉଠୁ କେତେ ପଇସା କିଏ ଆଣିବ।
ମୁଁ କହିଲି ଏଠି ଗୋଟେ ବାସ ମୁଁ ତ ତୋ ଘରେ ରହିଲି କିଲୋ ଡେଲି ରାତି 8ଟା ଖାଇବା ପିଇବାକୁ ଦେଇକି ଆସ ଜଳିଜମା ତତେ କମ ହଇରାଣ କରୁଛ ଏଇଟା ମାନ ରାତିରେ ଶୋଇବୁ ଏତିକି ପାଣି ନାହିଁ ଖାଇବା ଯଦି ରହିବୁ ସେ ସକାଳୁ ନେଇକି ତୋରାଣି ପେଟ ଯାହା ହବ ନହେଲେ ପଢ଼େଇ ଦେବି ମୁଁ ମୋର ପଢ଼ିବି ଆଉ ସେଠି ଗାଈ ଗୋରୁ କରିବୁ ତୁ ଜଗିବୁ ମୋହିନୀ ଏଟା ସୁଗାର ଆଉ ଯୋଉଠି ବସି ବଜା ଦିଅ ତୋ ଗାଲ ଏତେ ନରମ ହେଲା କେମିତି? କହ କହିନି ତୋ ଦେହ ଏତେ ନରମ ହେଲା କେମିତି? କହ ରାସ୍ତାରେ ତତେ ଅନେକ ପରୀକ୍ଷାର ସାମ୍ନା କରିବାକୁ ପଡିବ ଯଦି ଦରକାର ପଡେ କାହାକୁ ବି ଆଘାତ ଦେବାକୁ ପଛେଇବୁନି ମୋ ପାଖକୁ କେହି ଆସିବନି କହିଦଉଛି ମୋ ଦେହ କାହିଁକି ଏତେ ନରମ ତମେ କଣ ଜାଣିପାରୁନ ତମେ କଣ ଶୁଣିନ ମୁଁ କେତେ ବଡ ଘରର ବୋହୂ ଏତେ ବଡ ଘରର ବୋହୂ ଯେତେବେଳେ ସେଠି ଭଲ ଖିଆ ପିଆ କରୁଛି ଖରା ତରାକୁ ବାହାରୁନି ଦାମୀ ଦାମୀ ମଲମ ଲଗଉଛି ମୋ ଦେହ ନରମ ହବନି ଆଉ କଣ ହବ ହଁ ଠିକ କହିଛୁ ଭଲ ଖାଇଲେ ଭଲ ମଲମ ମୁହଁରେ ଲଗେଇଲେ ମୁହଁ ଫୁଲ ଭଳି କୋମଳ ରୁହେ ଏମାନେ କିଏ ମୁଁ ଜାଣିନି କିନ୍ତୁ ଏମାନେ ଭଲ ଲୋକ ନୁହନ୍ତି ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯାହା ବି ହଉ ମତେ ମୋହିନୀଙ୍କ ଭଳିଆ ବ୍ୟବହାର ଦେଖି ଏମାନଙ୍କୁ ଜିତିବାକୁ ହବ କେତେବେଳେ ମନ ହେଇନି ନଦୀ ଦେମି ଦିଟା ଆଙ୍କୁ ବାହାରିକି ପଳେଇବି ଘରୁ ତମାନଙ୍କ ସହିତ ସାରା ରାତି ରହିବା ପାଇଁ ତୋର କେତେବେଳେ ମନ ହେଇନି ଦିଟା ନଦୀ ଦେମି ଆଙ୍କୁ ଘରୁ ବାହାରିକି ପଳେଇବି ଡେରି ହେଇଯିବ ନା କାହାକୁ ମାରିନି ମାରି ଶିଖୁନି ମାରିନି କି ସପେନି ମୋ ଶାଶୁ ଯଦି ମାରିବ ବଟା ପୁତ୍ର ମାରିବ ଛୁଆ ଜିତି ଗଲେ ମୋ ଶାଶୁ ସପେନି କି ମାରେନି କି ମୁଁ ସପେନି କି ମାରେନି ଗୋ ମାଣ୍ଡେ ଦେଇକି ଗାତରେ ଟିକେ ଏଇ ସବୁ ଚିନ୍ତା ହେଇଯାଇଛି ଏ ମୋଇନି ବାହା ନ କରିବାକୁ ବହୁତ ଯା ସାଙ୍ଗରେ ମୋର ବାହାଘର ଫିକ୍ସ ହେଇଛି ଯଦି ତମମାନଙ୍କ ଭିତରୁ କେହି ସବୁ ସୁନ୍ଦରୀ ଅଛି ତାହେଲେ ବାହାଘର କ୍ୟାନ୍ସଲ ଯିଏ ସବୁଠୁ ସୁନ୍ଦରୀ ଥିବେ ତାଙ୍କ ସହିତ ମୋର ବାହାଘର ହବ ନିଶା ପଇଲା ତ ମୁଁ ଟିକେ ଦେଖେଇଲ କଣ ହଉଛି ସବୁ ଏମିତି ହଉଛୁ ସମସ୍ତେ ତ ଦେଖୁଛନ୍ତି କଣ ଲାଗେ ସବୁ ମୁଁ କିଏ ଜାଣିଛ ମୁଁ ହଉଛି ରାଜା ଯିଏ ମୋର ରାଣୀ ହବ ସେ ସବୁଠୁ ସୁନ୍ଦରୀ ହେଇଥିବା ଦରକାର ବଞ୍ଚିଯାଅ ମୁଁ ମୋ ରାଣୀକୁ ଖୋଜିବାକୁ ଯାଉଛି ଆଉ କେତେ ସମୟ ଧରି ଏ ଫାର୍ସ ଚାଲିବ ମତେ ଏସବୁ ଭଲ ଲାଗୁନି ଏ ବାହାଘର ବନ୍ଦ କର ମୋ ଝିଅ ଘର ମଙ୍ଗଳା ହେଇକି ରହିବ କିନ୍ତୁ ବାହାଘର ହବନି ତୁ ଦେଖ ମୁଁ ଚାଲିଲି ଆମର ପାଞ୍ଚଟା ପଞ୍ଚାୟତରେ ମୋ ନାଁ ଶୁଣିଲେ କେଡେ କେଡେଙ୍କର କଲିଜେ ଥରିଯାଏ ଏଇଟା ଛୁଆ ନୁହଁ ଏଇଟା ପୁରା ନିଆଁ ଗାଡ଼ିରେ ସବୁ ଧୂଆ କଟା ଗଲେ ବର ଯିବ ଗାଡ଼ି ମାରି ଇଏ କରେ ତାକୁ ଦୁର୍ଗା ଇଏ କରେ ବାଇକରେ ସ୍କୁଟିରେ ନେଇକି ତାକୁ ଛାଡ଼ି ଆଇଲା ସେଇଟା ମୁଁ ବାହାଘର ହେଇପାରିବନି ମୋହିନୀ ସେଇଟା କ'ଣ କଲା ସର୍ବଦରେ ନିଶା ବସିବା ଯାଇକି ତାକୁ ପକେଇଲା କହିଲା ନା ଏତେ ବଡ଼ सिर्फ 2 रुपए में हर बार मोस्ट शाइनी बार नया हेयर केयर
तू पूजा कर मु चलली जाऊ जय तू सोई पड़ कहीं जाऊचु थाउनु से सब शुणिब बहुत कष्ट पाइलानी हईराण भी बहुत करछ तमे तमे हईराण भी बहुत करछ तू तो गोटे बहुत बढ़िया आर्टिस्ट तू एडी मु निज जाल रे फसे के बाहा हवा पई चाहछु मु सेमिति किछि केबे भी हवा को देबिनी ना मोर आदिशान तोर प्रॉपर्टी रे लोभ अछि ना आदिशान को बाहा हवा जदी एडी काहा को केबे मैरिज करिवे से होछि जे मु से भी आसीबा को चेष्टा करबो मु ताको केबे भी छाड़िबी करे छु देख कौन करछु करछु कौन छतुआ मिलुनी कहीं କରିକି ଆଜି ରଙ୍ଗନନ୍ଦା ସାରିକି ଔଷଧ ପତ୍ର ଦେଇକି ଶାଢ଼ୀ ଔଷଧ ଦେଇକି ତାପରେ ମୁଁ ଯିବି ଠାକୁର ରନ୍ଧା କରିବି ତାପରେ ଆସିକି ରୋଷେଇ କରିବି आ पळे अंधार कौन ठाकुर पूजा एका करिवनी एवं प्रार्थना प्रति राति आम पर्व उत्सवमय बढ़ला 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 माँ बढ़ला ଠାକୁରଙ୍କ ଛାଡୁ ବେଲାରେ ଖାଲି ଚିନ୍ତା କରି କିଛି ତ ହେଇପାରିବନି ଯୋଉଟା ଯାଇଥିବ ଚିନ୍ତା କରି ବେମାର ବୁଲି ଚଲାବୁଲା କରନ୍ତୁ କି କଥାବାର୍ତ୍ତା କରିଲୁ ମନଟା ଯେତେ ଫ୍ରି ରଖିବ ସେତେ ଆରୋଗ୍ୟ ହବ ନା ଚିନ୍ତା କରିକି ଡୋଇକି ରହିବି ଇଏ କରିବି ବନ୍ଦ ହେଇଯାଉଥିଲା ଆଉ ତାପରେ ମଶା ଯୋଗୁ ଛୁଆ ଉଠି ଯାଉଥିଲା କିନ୍ତୁ ଏବେ ଏଇ ସମସ୍ୟା ନାହିଁ ପୂର୍ବ ଗୁଡ୍ ନାଇଟ୍ ତୁଳନାରେ ମୋର ଗୁଡ୍ ନାଇଟ୍ ଚିନ୍ତା ମତେ ଏସବୁ ଭଲ ଲାଗୁନି ଏ ବାହାଘର ବନ୍ଦ କର ମୋ ଝିଅ ଘର ମଙ୍ଗଳ ହେଇକି ରହିବ କିନ୍ତୁ ବାହାଘର ହବନି ଆପଣ ବରାବର ଶାଶୁ ହେବେ ଆପଣ କେମିତି ମନା କରିପାରୁଛନ୍ତି ଆପଣଙ୍କ ଝିଅ ସହିତ ମୋର ବାହାଘର ହବନି ତୋ ଝିଅ ହଉଛି ବାସନ୍ତୀ ମୁଁ ହଉଛି ଭୀରୁ ଭୀରୁ ସାଙ୍ଗରେ ବସନ୍ତର ବାହାଘର ହବନି କେମିତି ଆପଣଙ୍କ ଝିଅ ସାଙ୍ଗରେ ମୋର ବାହାଘର କରିବେନି ତ ଠିକ ଅଛି ଠିକ ଅଛି भाई एमती कोन होछ